ଆମେ ସମସ୍ତେ ଜାଣିଛନ୍ତି ଖରାଦିନେ ବିଶେଷ କରି ଜଳୀୟଅଂଶ କମିଯାଏ ଦେହରୁ, ତେଣୁ ମ୍ୟାଡ଼ାମ୍ କେତେ ପାଣି ଦରକାର ବଡି ପାଇଁ, ମାନେ କେତେ ପାଣି ମିନିମମ୍ ପିଇବା ଦରକାର ଏଜ୍ ଅନୁସାରେ ଟିକେ କହିବେ, କେତେ ପାଣି ପିଇବା ଦରକାର ଆପଣଙ୍କର? ଏଇଟା ବି ବହୁତ ଭଲ ଜିନିଷ, ଏଟା ଆପଣଙ୍କର ହାଇଡ୍ରେସନ୍ ଗୋଟେ ଏତେ ବଡ଼ ଜିନିଷ, ଆପଣଙ୍କ ଯେଉଁ ସ୍କିନ୍ ଟୋନ୍ ବା ଗ୍ଲୋ ଯାହା ବି ମେଣ୍ଟେନ୍ ହେଉଛି ହାଇଡ୍ରେସନ୍ ଉପରେ ବହୁତ ଡିପେଣ୍ଡ କରୁଛି। ସନ୍ରେ ଏକ୍ସପୋଜର୍ରେ ନ୍ୟାଚୁରାଲି ଖରାଦିନେ ଆମର ସ୍ୱେଟିଂ ହେବା ଯୋଗୁଁ, ଏସ୍ପେସିଆଲି ଆମର ଯେଉଁ ପ୍ରକାର କଣ୍ଟ୍ରିର କ୍ଲାଇମେଟ୍, ଏଥିରେ ଆପଣଙ୍କର ବହୁତ ଲସ୍ ହେଉଛି ପାଣିର। ତେଣୁ ଆପଣ ଆରାଉଣ୍ଡ 2-3 ଲିଟର୍ସ ନିହାତି ପିଇବା ଦରକାର। ଅବଶ୍ୟ ଯେଉଁଟା ଆପଣ କହିଲେ ଏଜ୍ ରିଲେଟେଡ୍, ୱାଟର୍ର ରିକ୍ୱାୟାରମେଣ୍ଟଟା ବହୁତ ଡିଜିଜେସ୍ରେ ଏବଂ ଏଜ୍ ଅନୁସାରେ ଡିଫରେଣ୍ଟ ଥାଏ ନିଶ୍ଚେ, କିନ୍ତୁ ଆମେ ଯଦି ଜେନେରାଲ ଜଣେ ଲୋକ ପାଇଁ ଭାବୁଛେ ତାହେଲେ 2-3 ଲିଟର୍ସଟା ଠିକ୍ ହେବ। ଆଉ ଯଦି ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ରହୁଛି ଯେଉଁଥିରେ ଆପଣ ୱାଟର୍ ରେଷ୍ଟ୍ରିକ୍ସନ୍ କରାଯାଇଛି ୱାଟର୍ ଇନ୍ଟେକ୍ର, ତାହେଲେ ସେଇଟା ଆପଣ ନିଜର କନ୍ସଲ୍ଟାଣ୍ଟ ଫିଜିସିଆନ୍କୁ ପଚାରିବେ। ନିହାତି, ବହୁତ ଭଲ କଥା ମ୍ୟାଡ଼ାମ୍। ଆଉ ଗୋଟେ କଥା ମଧ୍ୟ, ଖାଦ୍ୟପେୟ କେମିତି ରହିବା ଦରକାର, ମାନେ ବିଶେଷ କରି ଖରାଦିନେ, ମାନେ ସ୍କିନ୍ ପାଇଁ କେଉଁ ସବୁ ଫ୍ରୁଟ୍ସ କଥା କୁହନ୍ତୁ ୟା ଭେଜିଟେବଲ୍ସ, କେଉଁ କେଉଁ କେଉଁଭଳି ଭାବେ ଖାଦ୍ୟପେୟ ରହିବା ଦରକାର? ସବୁଠୁ ବେଷ୍ଟ ହେଉଛି ଆଜ୍ଞା ଆପଣଙ୍କର ଆମର ଯେଉଁ ସିଜନ୍ରେ ଯେଉଁ ପ୍ରକାର ଜିନିଷ ମିଳେ ସେଗୁଡ଼ା ନିହାତି ଦେହ ପାଇଁ ଭଲ ଥାଏ। ତ ଏବେ ଯେମିତି ଆପଣଙ୍କର ଯେଉଁ ସିଜନାଲ ଫ୍ରୁଟ୍ସ ଗୁଡ଼ା ଆସୁଛି, ଏସ୍ପେସିଆଲି ଯେଉଁଗୁଡ଼ାର ୱାଟର୍ କଣ୍ଟେଣ୍ଟ ବହୁତ ଥାଏ, ସେଗୁଡ଼ା ନିହାତି କନ୍ଜ୍ୟୁମ୍ କରନ୍ତୁ। ଯେମିତି ଆପଣଙ୍କର ତରଭୁଜ ଆସୁଛି, ୱାଟରମେଲନ୍ ହେଲା, କୁକୁମ୍ବର ହେଲା, ଏଗୁଡ଼ା ସବୁ ଆପଣଙ୍କର ବହୁତ ୱାଟର୍ କଣ୍ଟେଣ୍ଟ ଥାଏ, ତ ସେଗୁଡ଼ା ଆପଣଙ୍କୁ ବହୁତ ହାଇଡ୍ରେସନ୍ ଦେବ, ହେଲା। ଆଉ ବାକି ଆପଣଙ୍କ ଜେନେରାଲ ସବୁ ପ୍ରକାରର ଯେଉଁ ଫ୍ରୁଟ୍ ଜୁସେ, ସାଇଟ୍ରସ୍ ଫ୍ରୁଟ୍ ଯେଉଁଗୁଡ଼ା ଆପଣଙ୍କର ଲେମ୍ବୁ, କମଳା ଇତ୍ୟାଦି, ସେଗୁଡ଼ାର ରସ ଗୁଡ଼ା ଆପଣଙ୍କୁ ବହୁତ ହେଲ୍ପ କରିବ। ଭିଟାମିନ୍ ସି ବି ଯୋଗେଇବ, ପାଣି ବି ଯୋଗେଇବ, ଯେଉଁଟା ଦେହକୁ ଆପଣଙ୍କର ପ୍ରୋଟେକ୍ସନ୍ ଦେବ। ନିଶ୍ଚୟ ଫ୍ରୁଟ୍ସ ପ୍ରଚୁର ପରିମାଣରେ ଖାଇବା ବି ଦରକାର, ଏମିତିରେ ବି ଆମେ ଜାଣିଛନ୍ତି ସ୍କିନ୍ ପାଇଁ ସବୁ ବହୁତ ଭଲ। ୱାଟରମେଲନ୍, ବିଶେଷ କରି ତରଭୁଜ ଯେଉଁଟାକି ଖରାଦିନେ ମିଳେ।